ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ଦେଶରେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ସମସ୍ତ ପଞ୍ଚାୟତ ସ୍ତରରେ ଅଟକି ରହିଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ପଞ୍ଚାୟତ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଲିକତାର ମୁର୍ଶିଦାବାଦରୁ ଆସି ବାଲିକୁଦା ପଞ୍ଚାୟତର ଅଞ୍ଜିରାଠାରେ ଆଜକୁ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ରହି ଆସୁଛନ୍ତି ଏକ ଠିକା ସଂସ୍ଥା। ଲକଡାଉନ ସମୟରେ ସେ ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ 21 ଜଣଙ୍କ ରନ୍ଧା ଖାଦ୍ୟ ଖାଇବା ପାଇଁ ତାଲିକା ଦେଇଥିଲେ। ତା 27/3/2020 ତାରିଖଠାରୁ ଉକ୍ତ ଠିକା ସଂସ୍ଥା ବାଲିକୁଦା ପଞ୍ଚାୟତ ତରଫରୁ ଦିଆଯାଉଥିବା ରନ୍ଧା ଖାଦ୍ୟ ଖାଇବା ସହିତ ଶୁଖିଲା ଖାଦ୍ୟ ନେଉଥିବା ଜାଣିବାକୁ ମିଳିଛି। କିନ୍ତୁ ଉକ୍ତ ଠିକା ସଂସ୍ଥାର ଲୋକମାନେ ଭୋଦା ଅଞ୍ଚଳର ଏକ ବ୍ୟକ୍ତିଙ୍କ ଘର କାମ କରୁଥିଲେ। ସେ ବ୍ୟକ୍ତି ଜଣକ ଉକ୍ତ ଠିକାଦାରକୁ ତୁମେ କାଳିଅ ସରପଞ୍ଚକୁ ଖାଇବା କଥା କହୁନ କହିବା ପରେ ଠିକାଦାର ଆମେ ବାଲିକୁଦାରୁ ଖାଉଛୁ, ସେ କ'ଣ ଆମକୁ ଦେବେ? ସେ ବ୍ୟକ୍ତି ଜଣକ କହିଥିଲେ, ମୁଁ ମିଡ଼ିଆକୁ ଡାକୁଛି, ତୁମେ କହିବ କାଳିଅ ସରପଞ୍ଚକୁ ଆମେ କହିଲୁ, ସେ ଆମ କଥା ଶୁଣୁନାହାନ୍ତି, ଆମେ ଭୋକ ଉପାସରେ ପଡ଼ିଛୁ। ଉକ୍ତ ବ୍ୟକ୍ତିଙ୍କ କଥାରେ ଏକ ନିର୍ଦ୍ଦିଷ୍ଟ ୱେବ୍ ମିଡ଼ିଆ କେତେକ ଶ୍ରମିକଙ୍କୁ ନେଇ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କରିବା ପାଇଁ ଉକ୍ତ ଠିକା ସଂସ୍ଥାକୁ ପ୍ରବର୍ତ୍ତାଇଥିବା ଆମେ କହୁନାହୁଁ, ଖୋଦ୍ ଉକ୍ତ ଠିକା ସଂସ୍ଥାର ଠିକାଦାର ଏହା ପ୍ରକାଶ କରିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଆଉ କଣ କହିବି? ଏତିକି କହିବି, ଆପଣଙ୍କ ଜେଲ୍ ଦେବୁ, ଜେଲ୍ ଦେବୁ। ଯାହା କରିଛି ଭୁଲ କରିଛି। ଯେ ନ୍ୟୁଜ୍ ଆସିଥିଲା, ସେ ନ୍ୟୁଜ୍ଟା ଭୁଲ ନେଇ ଗেছে। ମୋର ପିଲାମାନେ ଥିଲେ ଘରକୁ, ସେ ବାହାରେ ଡାକିଲେ। ନ୍ୟୁଜ୍ ବାଲା ବାହାରେ ଆସି ପିଲାମାନଙ୍କୁ ବୁଝାଇଲା, କହିଲା ପରେ ବଲছে ନା ଏ କଥା କହ। ସେ ପିଲାମାନେ କହିଲେ, ସେ ଭୁଲ ମାଗୁଛି, ଭୁଲ ହେଇଛି ମୋର। ଏବେ ଯେখানে ଖାଉଥିଲି ବାଲକୁଦାରେ, ସେখানে ଖାଇବି ମୁଁ। ଭୁଲ ହେଇଛି ବା, ମୋର ପିଲାମାନେ ସବୁ ଭୁଲ ହେଇଛି ନା, ମୋର ଭୁଲ ହେଇଛି। ନ୍ୟୁଜ୍ଟା ଆସିଥିଲା ଓଡ଼ିଆ ନ୍ୟୁଜ୍, ଆଇସେ ବଲছে ବାରା ବାରା ନ୍ୟୁଜ୍ ବାହାର କରିଦେଲା ପରେ ନ୍ୟୁଜ୍ ତାର ଇଚ୍ଛା ମନେ କରି ଲାଗଲା। ଆସିଥିଲା ସାଙ୍ଗ ତ, ମୁଁ ଜାଣିନି, ବଙ୍ଗାଳୀ ପିଲା ଏଠି ଅଛି। ଆସିକରି ମୋତେ ଠିଆ କଲା, ଏମିତି ଏମିତି କହିଲା। ଆଉ ଏଇଟା ମୁଁ କହିଲା, ଯଦି ଭୁଲ ହେଇଯାଏ ମୋତେ କ୍ଷମା କରିଦିଅନ୍ତୁ, ଏଇଟା ମୁଁ ଭୁଲ ହେଇଯାଇଛି। ବୋଲ। ଯେଠି ମୁଁ ଭାତ ଖାଉଛି ସେଠି ଖାଇବି, ଯାହା କରୁଛି ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଏତିକି ମୁଁ ଏଇଠି ମୁଁ କହୁଛି, ଏତିକି ମୁଁ କହିବି। ମୋର ମୁଁ ଯୋଉ ବାଲିକୁଦାରେ ଖାଉଥିଲି, ସେଇଠି ଖାଇବି। ଏ ଯେ କାଲିର ସରପଞ୍ଚ, ତାଙ୍କୁ ସବୁ ମିଛ କହିଥିଲେ। ଆମେ ଖାଇବା ମିଳିଥିଲା, ଏଇଠି ଖାଇବି। ଯାହା ହେଇଛି ଆମର ଭୁଲ ହେଇଯାଇଥିଲା। ଆଜି କୋଉଠି ତ ସେଇଠି ବାଲିକୁଦାରେ ଖାଇବି, ଆଉ ସେଇଠି ଖାଇବି। ପରେ କାଳିଅ ସରପଞ୍ଚ ସେହି ଠିକା ସଂସ୍ଥାକୁ ତା 11/4/2020 ତାରିଖରେ ରନ୍ଧା ଖାଦ୍ୟ ଦେଇଥିଲେ। ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ। ନ୍ୟୁଜ୍ ପ୍ରସାରଣର 2 ଦିନ ପରେ ଆମ ରିପୋର୍ଟର ଜାଣିବାକୁ ପାଇଲେ, ବାଲିକୁଦା ପଞ୍ଚାୟତ ମାଧ୍ୟମରେ ଦିଆଯାଉଥିବା ରନ୍ଧା ଖାଦ୍ୟ ନେଇଥିବା ଅଞ୍ଜିରା ଅଞ୍ଚଳ ଠିକା ସଂସ୍ଥା ଓ କାଳିଅ ପଞ୍ଚାୟତରୁ ଖାଉଥିବା ରନ୍ଧା ଖାଦ୍ୟ ସେହି ଠିକା ସଂସ୍ଥା ବୋଲି ଜାଣିବାକୁ ମିଳିଥିଲା। ଠିକା ସଂସ୍ଥାର ଠିକାଦାରକୁ ଏ ସମ୍ପର୍କରେ କାଳିଅ ସରପଞ୍ଚଙ୍କ ପ୍ରତିନିଧି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତା 13/4/2020 ତାରିଖରେ ଭୋଦା ଅଞ୍ଚଳର ଏକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ ଉକ୍ତ ଠିକା ସଂସ୍ଥାର ଠିକାଦାର ଏକ ଦରଖାସ୍ତଟିଏ ଲେଖିବା ପାଇଁ, କାରଣ ସେ ଓଡ଼ିଆ ଲେଖି ଶିଖିନଥିଲେ। ସେଥିପାଇଁ ଦରଖାସ୍ତ ଲେଖିବା ବ୍ୟକ୍ତି ଜଣକ ଗୋଟିଏ ଭୁଲକୁ ଲୁଚାଇବା ପାଇଁ ସେହି ଦରଖାସ୍ତଟିକୁ ଭିନ୍ନ ଏକ ମୋଡ଼ ଦେଇଥିଲେ। ପ୍ରଥମ ଦିନର ଡାଲମା ଭଲ ଥିବାବେଳେ ଦ୍ୱିତୀୟ ଦିନରେ ଡାଲମା ଭଲ ନଥିଲା, ସେଥିପାଇଁ ମୁଁ ଏବେଠାରୁ କାଳିଓରେ ଆଉ ଖାଇବି ନାହିଁ ବୋଲି ଦରଖାସ୍ତଟିଏ ନେଇ ସରପଞ୍ଚଙ୍କ ପାଖରେ ପହଞ୍ଚିଥିଲେ। କାଳିଓ ସରପଞ୍ଚ ତାଙ୍କୁ ପ୍ରଶ୍ନ କରିଥିଲେ, ତୁମେ କ'ଣ ପାଇଁ ମୋ ପଞ୍ଚାୟତ ତୁମକୁ ରନ୍ଧା ଖାଦ୍ୟ ଦେଉନାହିଁ ବୋଲି ମିଡ଼ିଆ ଆଗରେ କହିଥିଲ? ସେହି ଠିକା ସଂସ୍ଥାର ଠିକାଦାର ସରପଞ୍ଚଙ୍କୁ ଭୁଲ ହୋଇଯାଇଛି ବୋଲି କହିଥିଲେ, ଆଉ ଏଭଳି ଭୁଲ କେବେ କରିବି ନାହିଁ, ମୋତେ କ୍ଷମା କରିଦିଅନ୍ତୁ। କାଳିଅ ସରପଞ୍ଚ ସେହି ଠିକା ସଂସ୍ଥାର 21 ଜଣଙ୍କ ନାମ ଉଲ୍ଲେଖ କରି ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିବା ଜାଣିବାକୁ ମିଳିଛି। ଆମ ଚ୍ୟାନେଲ ମାଧ୍ୟମରେ ଆଗାମୀ ଦିନରେ ମହାଖୁଲାସା କରାଯିବ, କାଳିଓ ପଞ୍ଚାୟତର ଦରଖାସ୍ତ ଲେଖିଥିବା ବ୍ୟକ୍ତି ଜଣକ କିଏ, ସେ ଭୋଦା ଅଞ୍ଚଳର ନା ଆଉ କେଉଁ ଅଞ୍ଚଳର, ତାଙ୍କର କ'ଣ ସ୍ୱାର୍ଥ ରହିଛି ଏ ଠିକାଦାର ସହିତ, ନା ପଛପଟର ଖଳନାୟକ କିଏ? ଏ ସମସ୍ତ ଘଟଣାର ମହାଖୁଲାସା କରିବ ନ୍ୟୁଜ୍ ୱାନ୍ ଓଡ଼ିଶା। ବାଲିକୁଦାରୁ ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।